ବନ୍ଧୁ, କୋହଲା ପାଗ ହେଲେ ଆମେ କହୁ ରଜ ପାଗ ଦେଇଛି, ଆଉ ରଥ କହିଲେ ଆମେ ବର୍ଷା ପାଗକୁ ମନେ ପକାଉ। ଆଜି ହେଉଛି 8 ଜୁଲାଇ। ଗତକାଲି ବିନା ବର୍ଷାରେ ରଥ ଯାଇଛି। ଆଜି ବି ଖରା। ଏହା ଆଧୁନିକ ମଣିଷର ଆଧୁନିକତା ନା ପ୍ରକୃତିର ଆକ୍ରୋଶ? ଏହା ସତ୍ୟ ଯେ ଏ ବର୍ଷ ଜୁଲାଇରେ ବି ବର୍ଷା ନାହିଁ। ଆସନ୍ତା ବର୍ଷମାନଙ୍କରେ ଅଗଷ୍ଟ ସେପ୍ଟେମ୍ବରରେ ବି ବର୍ଷା ହେବା କମିବ। ତେଣୁ ପ୍ରକୃତିକୁ ଉପଯୋଗ କରି ଆଧୁନିକ ହେବା ନା ପ୍ରକୃତିକୁ ଈଶ୍ୱର ପରି ପୂଜା କରି ବ୍ୟାପକ ଗଛ ଲଗାଇ ଗୋଟେ ପ୍ରକୃତିର ମଣିଷ ହେବା?